ଚାଲିଗଲେ ଏ କୁଞ୍ଜମାନଟା ଫିକା ପଡ଼ିଯିବ ଯେ। ଆଉ ପୁରାଣ ବହିରେ ଗୋପୀମାନଙ୍କର ଫଟୋ ଦେଖିଥିଲି, ହେଲେ ଆଜି ପ୍ରାକ୍ଟିକାଲ ଯାହା ଦେଖୁଛି ତମମାନଙ୍କ ଆଗରେ ଗୋପପୁରର ଗୋପୀମାନେ ବି ଫେଲ୍। ମୁଁ କୁନାଲ ସାହାଣୀ ମୋ ଘର ମଥୁରା। ମୁଁ ଟିକେ ନଖରେ ସୁନ୍ଦରୀ ମାନଙ୍କୁ ଦେଖିଲେ ମୋ ଆଖି ଲାଖିଯାଏ। ये स्टाइल ये भी नेचुरली मटर एग्जैक्टली मैडम तम दी जन को देखि सारिला परे मते लागुची मो मंगल ग्रह आसी हम पृथ्वीर निरपरि मान को देखि सारिला परे मोर किंतु से मंगल ग्रह को जीवार नहीं। मु आज तू एठी रहिबी तम मान को पाखरे रहिबी भले जीवा नो मैं बितो हो ए बोलो ए आमे जीवा ए बच्चे लोग से কথা है कि टाइम वेस्ट को ना जाते जाओ मते कष्ट हो ମୁଁ ତମକୁ ରଖୁଥିବି ନାଇକି ଯାଉଛି ନାଇକି ମୁଁ ତମକୁ ମନା କରୁଥିବି ତମେ ନାଚି ନାଚି ହଉଛ କେମିତି ମାରୁଥିବି ରହିଯ କାହିଁ ଏମିତି ହଉଛ ତଥାପି ମତେ ଭଲ ଲାଗିଲା। ମୀରା ମନରେ ପ୍ରେମ ଥିଲା, ଗୀତା ବାଟରେ ଏସିକି ଲହବ ଅଛି ଏ କୁଲାଲ ବାଟରେ ଲହବ ଅଛି ଲହବ ଅକ୍ଷର ବି ଦେଖେଇଲି ଏମିତି ମୁଁ କୁଲାଲ ସାହାଣୀ ମୋ ଘର ମଥୁରା। ମୁଁ ଟିକେ ନଖରେ ମୁଁ ବି ମୋ ନଖର ବି ଦେଖେ। ଶୁଣ ମଥୁରା এইটা হচ্ছে গোপপুর এটা ঝিও মানকু ছুইলে জিএসটি দବାକୁ ପଡେ ଆଉ ବେଶୀ ନଖରାମି ଦେଖିଲେ ଆମ ମାଡରେ ଭାଟ ଚୁପଚାପ ଇଜ୍ଜତ କି ଚାଲି ଯା ତାହେଲେ ଏ କା ଟୁକା ମାନେ ଚାଲିଲେ ତମେ ସାତ ମିନିଟ ପରେ ଚପଲ ବାହାର ପକେ ତମେ କା କର ବନାଇବେ ଏ ଗାଁରୁ ଆଇଛି हमको तुमसे प्यार है क्या बेकरार है आजा मेरे बुलबुल तेरा इंतजार है वो कुलाल साहनी वो एबे नखरानी देखेबी थोड़ा आकू धरिले ताकू बांधिला आकू नख मारिबा देखिबा केमिति ताकू बांधिबो
ଗୋପପୁର ସବୁ ଗାଁଠୁ ଅଲଗା ଏଠାର ପାଣି ପବନ ବି ଅଲଗା ଏଠି ନଥାଏ ସବୁବେଳେ ଗରମ ଏଠି ନଥାଏ ସବୁବେଳେ ଥଣ୍ଡା ଏଠି ସବୁବେଳେ ବସନ୍ତ ଶୁଣ କୁନାଲ ସାହାଣୀ ଆମ ଗାଁ ଝିଅମାନଙ୍କୁ ଇଜ୍ଜତ ଦେବାକୁ ଚେଷ୍ଟା କରୁ ମୁଁ କୁନାଲ ସାହାଣୀ ମୋ ଘର ମଥୁରା ମୁଁ ଟିକେ ନକରା ତ କୁନାଲ ସାହାଣୀ ଘରେ ହାତ ମାରିଛୁ ମାନେ ମୁଁ ଏ ଗୋପପୁରଟାକୁ ବର୍ବାଦ କରିଦେବି ଓଡ଼ିଶା ମାନଚିତ୍ରରୁ ଗୋପପୁର ନାଁଟାକୁ ଲେଭାଇ ଦେବି କୁନାଲ ସାହାଣୀ ଇନ୍ଦ୍ରଙ୍କ ଅହଙ୍କାର ପୂର୍ଣ୍ଣ କରିବା ପାଇଁ ସ୍ୱୟଂ ଶ୍ରୀକୃଷ୍ଣ ଶ୍ରୀଗୋବର୍ଦ୍ଧନକୁ କାଳିଆ କୁଟିରେ ଦେଖି କହିଥିଲେ ଠିକ୍ ସେମିତି ଗୋପପୁରବାସୀକୁ ରକ୍ଷା କରିବା ପାଇଁ କାଳିଆ ଦହନ କରିଥିଲେ ଠିକ୍ ସେମିତି ମୋହନ ଗୋପପୁରବାସୀକୁ ରକ୍ଷା କରିବାକୁ ଜୀବନକୁ ବାଜି ଲଗେଇଦେବ ଆରେ ହେ ଶଳା ତୁ ଗୋଟେ ଏତେ ଗାଲୁଆ ଗୋପପୁର ମାଇକି ମାନଙ୍କୁ ଟଚ୍ କରୁଛୁ ମାନେ ତେତେ ଶଳା ଆଜି ଏମିତି ମାଡ଼ ଦବୁ ଜମା ଛାଡ଼ିବୁ ଆ ମୁହଁରେ ଚୁନ ପାଣି ବୋଳି ଜୋତ ମାରଥିଲି ଆକୁ ସାତ ପେଟି କରି ଗାଁ ସାରା ସବୁ ବୁଲେଇବା କୁନାଲ ସାହାଣୀ ସହିତ ଯିଏ ବାଜି ମାରି କେବେ ଜିତି ନେବେ ମୋହନ ବି କେବେ ବାଜିରେ ହାରେନିବେ ଆରେ ସବୁ କୋଡ଼ିଏ କାମ ସବୁ